ଯେତେବେଳେ ପିଲାଟି ତାର ଗାର୍ଲଫ୍ରେଣ୍ଡକୁ ଦେଖିଲା ସେଇ ସମୟ ସେ କହିଲା କି ଆର ତମେ ଆଡ଼େ କୁଆଡ଼େ ଆସିଥିଲ। ସେଇ ସମୟ ସେ କହିଲା କି ମୁଁ ମାର୍କେଟକୁ ଆସିଥିଲି। ସେଇ ସମୟ ସେ ଝିଅଟିକୁ କହିଲା କି ଚାଲ ଏବେ ଆମ ଘରକୁ ଯିବା, ଆମ ଘରେ କେହି ନାହାନ୍ତି। ସେଇ ସମୟ ସେ ଝିଅଟି ଚୁପ୍ ରହିଲା। ସେଇ ସମୟ ସେ ପିଲାଟି କହିଲା କି ଆରେ ଯାଇକି ତ ଆସିବା। ସେଇ ସମୟ ସେ ଝିଅଟି କହିଲା କି ହଉ ଠିକ୍ ଅଛି ଚାଲ ଯିବା। ସେଇ ସମୟ ସେ ପିଲାଟି ତାକୁ କନଭେନ୍ସ କଲା। ସେଇ ସମୟ ସେ କହିଲା କି ମୋ ଘରେ ଆଜି କେହି ନାହାନ୍ତି, ଚାଲ ବହୁତ ମଜା କରିବା। ସେଇ ସମୟ ସେ ଝିଅଟି ରାଜି ଗଲା, ତା ଗାଡ଼ିରେ ବସିବାକୁ ଲାଗିଲା। ସେଇପଟରେ ସେ ପିଲାଟି ତାର ଘରକୁ ନେଇକି ଚାଲିଗଲା। ସେଇ ସମୟ ସେ କହିଲା କି ଏଇଟା ହେଉଛି ମୋ ଘର। ସେଇ ସମୟ ସେ ଝିଅଟି ଯାଇକି ସୋଫାରେ ବସିଲା। ସେଇ ସମୟ ସେ ଝିଅଟିକୁ କିଛି ଡ୍ରିଙ୍କସ୍ କରାଇଲା। ସେଇ ସମୟରେ ସେ ପିଲାଟି ତା ସହିତ କଥା ହେଉଥିଲା। ସାଙ୍ଗମାନେ ସେ ପିଲାଟି ସହିତ ସେ ଝିଅଟି ଆଗକୁ କରିବ କ'ଣ? ଭିଡ଼ିଓଟି ଦେଖିବାକୁ ତମେ ଆଜି ସତରେ ନିଜ ଗାର୍ଲଫ୍ରେଣ୍ଡକୁ ଭଲ ପାଉଥିବ ଭିଡ଼ିଓକୁ ଲାଇକ୍ କରିବ, ନିଜ ମାଆକୁ ଭଲ ପାଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ନିଜ ନାମ ଲେଖିକରି ସେଣ୍ଡ କରିବ। ସାଙ୍ଗମାନେ ଶେଷରେ ସେ ଝିଅଟି ତା ବୟଫ୍ରେଣ୍ଡ ପାଖରୁ ସବୁ ଲୁଟିକି ସେ ଘର ଛାଡ଼ିକି ଚାଲିଗଲା ମଧ୍ୟ।